ଏଇ ତ ସାର୍ ଆସିଗଲେ। ସାର୍ ଆସନ୍ତୁ ଆସନ୍ତୁ, 2 ଦିନ ହେଲାଣି ମୁଁ ଆପଣଙ୍କ ଅପେକ୍ଷାରେ ବସିଛି। ହଁ ହଁ ମୁଁ ତ ପ୍ରେମିକା ତ ଆଉ ତମ ଅପେକ୍ଷାରେ ବସିଥିବ ଆଉ। ଆଚ୍ଛା ସାର୍, ଆପଣ 2 ଦିନ ହେଲା ଯାଇଥିଲେ କୁଆଡେ? ଉପବାସ କରିଥିଲେ କି ନା ଥଣ୍ଡା ପାଣି ଡରରେ ଆସୁନାହାନ୍ତି? ନା ବା ପେଟଟା 2 ଦିନ ହେଲାଣି ଗ୍ୟାସ୍ ହେଇଛି, ଆଉ ପ୍ରେସର ହେଲେ ସିନା ଆସିବି। ସାରେ ତା ମାନେ 2 ଦିନର ଓଲ୍ଡ ଷ୍ଟକ୍। ଓ ସାରେ ଜଲ୍ଦି ଖୋଲନ୍ତୁ ଆପଣଙ୍କର, ମୋର ଅଲରେଡି ଠୁପେ ଠୁପେ ବହିଲାଣି। ଏଟା ସକାଳଟା ଗୋଟେ ଅଭଦ୍ରଙ୍କ ଭଳିଆ କଣ କଥାବାର୍ତ୍ତା କରୁଛୁ? ଅଭଦ୍ର କଣ ସାରେ, ଆପଣ ନିଜେ ହାତ ମାରିକି ଦେଖୁନାହାନ୍ତି, ମୋ କ୍ୟାବିନେଟ ଫୁଲ ହେଇକି ପାଣି ପୁରା ତଳକୁ ବହିଲାଣି। ରହବେ ମୋ ପ୍ୟାଣ୍ଟ ସୂତାଟା ଖୋଲୁନେଇ। ସାରେ ମୁଁ କିଛି ଶୁଣିବିନି, ଯେମିତି ବି ହଉ ଆପଣ ମତେ ପେଟ ଖୁଆଇକି ଯିବେ। ଏଇ ଶୁଣ, ମୁଁ ମୋ ପେଟ ଖାଲି କରିବାକୁ ଆସିଛି, ତୋ ପେଟ ଭରିବାକୁ ନୁହଁ। ସେଇ ଏକା କଥା ସାରେ, ଆପଣ ଆଉ ବେଶୀ ରଙ୍ଗ ଦେଖାନ୍ତୁନି, ଜଲ୍ଦି କରନ୍ତୁ, ମୋ ପାଟିରୁ ଲାଳ ଗଲାଣି।